ଢେଙ୍କାନାଳ ହସ୍ପିଟାଲରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ମୃତକ ସଦର ଥାନା ହରିପୁର ଗାଁର ବ୍ରହ୍ମାନନ୍ଦ ଦେହୁରୀ ବୋଲି ଜଣାପଡ଼ିଛି। 2013 ମସିହାରୁ ହତ୍ୟା ମାମଲାରେ ବିଚାରାଧୀନ କଏଦୀ ଭାବରେ ସଜା କାଟୁଥିଲେ। ଗତକାଲି ସକାଳେ ପ୍ରଥମେ ପେଟ କାଟିବାରୁ ଜେଲ୍ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା, ପରେ ପୁଣି ରାତିରେ ପେଟ କାଟିବାରୁ ଢେଙ୍କାନାଳ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଆଜି ଭୋର 5ଟାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଫୋନ କଲେ କହିଲେ ତମ ସ୍ୱାମୀର ଡେଟ୍ ବଡି ହେଇଯାଇଛି ମେଡିକାଲରେ। ମୁଁ କହିଲି ମୁଁ ଏବେ ତ କଥା ହେଇଥିଲି 2-3 ଦିନ ହେଲା। କହିଲେ ନାଇଁ ତାଙ୍କର ହେଇନି, କିଛି ହେଇନଥିଲା। ମୋତେ କହିଲେ ତମେ ଆସିବାରି ମେଡିକାଲ ଟିକେ ଦେଖା କରିବ। ଗଲାକାଲି ଯୋଉ ଦେହ ଖରାପ ଥିଲା ଜେଲ୍ରୁ କିଛି ଖବର ଯାଇଥିଲା ଘରକୁ? ନାଇଁ, କିଛି ଫୋନ କରିକି କହିନାହାନ୍ତି। ତାପରେ ଏଠି ଆସିଲା ପରେ କେମିତି ଜାଣିଲେ କେତେବେଳେ କ'ଣ ହେଇଛି ବୋଲି? ମୋତେ କହିଲେ ଜେଲ୍ଠୁ ଫୋନ କଲେ ବୋଲି ମୁଁ ଆସିଲି ମେଡିକାଲଠି। ଜେଲ୍ ପକ୍ଷରୁ କ'ଣ କୁହାଗଲା, କ'ଣ ହେଇଛି ବୋଲି କ'ଣ କହୁଛନ୍ତି, କେମିତି ହେଲା ବୋଲି? କିଛି ଶୁଣିନି,